सब्सक्राइब कर दियंतु आम YouTube चैनल डिस्कवर मोर 1995 को और प्रेस कर दियंतु बेल आइकन सबठार प्रथमे आम वीडियो को देखिबा पई। सो व्हाट इज अप गाइस, सो वेलकम बैक टू श्रीचंदन क्लासेस, मैसेल प्रसाद। तो आज रे क्लास रूम डिस्कशन करबा अष्टम श्रेणी रो त्रिभुज रो कंप्लीट चैप्टर आम ए गोटी सिंगल वीडियो रे आम फिनिश करबा चेष्टा करबा। सो विद द वेस्टिंग ऑफ टाइम लेट्स गेट स्टार्टेड। सो पे अष्टम श्रेणीर जमितीर प्रथम अध्याय जहाँ भी था आम कम्प्लीटली सर सारी अलरेडी भावुँ देखी सारी थी जदि देखना आम चैनल प्लेलीस्ट को चली जाओ। प्लेलीस्ट अष्टम श्रेणी नवम श्रेणी विभिन्न प्रकार कोर्स आम अलरेडी अपलोड कर देचु। आम टेन्थ क्लास गोटे अलग चैनल अच्छी जोटा कि हूँ डिस्कवर मोर 1995 जानी थो जो मैंने जानते मुझे लिखिदे डिस्कवर मोर 1995 चैनल क्लास टेन्थ भी अच्छे जो मैंने भी क्लास टेन पढ़ू था कहीपर जमी श्रीचंदन क्लासेस तुम अष्टम नवम श्रेणीपे अच्छी टेन्थ क्लास सब्जेक्ट पर आउ गोटे यूट्यूब चैनल ना हूँ डिस्कवर मोर 1995। ओके तो आम आउ स्टार्ट करवा त्रिभुज बा ट्राएंगल बहुत सहज चैप्टर कितु कि तरह कनसेप्ट रहा सहित आम योटे सिंगल वीडियो रे हमें समस्त प्रश्न उत्तर मध्य सारीदेबा ये गोटे वीडियो रे। देखो अष्टम श्रेणी त्रिभुज पार्ट नंबर वन, पार्ट नंबर वन ये हूँ कंप्लीट पार्ट। देखो त्रिभुज क्या कह प्रथम संज्ञा देखा तीनोटी बिंदु ए बी ओ सी जदि एक सरल रेखा रे अवस्थान करून थिले एवं ए बी देख तीनोटी बिंदु अच्छी ए बिंदु बी बिंदु और सी बिंदु एमाने गोटे सरल रेखा रे नहांती एवं ए बी बाहू बी सी बाहू एवं ए सी बाहूर संजोग को आम त्रिभुज ए बी सी कहबा। ताले देख तीनोटी बिंदु नबा मन कर ए बिंदु बी बिंदु एवं सी बिंदु नबा जदि तीनोटी बाहू तीनोटी दुईटी बाहू दुईटी बिंदु को जोग कले आमर गोटे गोटे बाहू आसिबो तो ए बी बाहू कहबाकू बी बिंदु एवं सी बिंदु को जोड़िले आमर बी सी बाहू एवं सी बिंदु एवं ए बिंदु को जोड़िले आमर ए सी बाहू तीनोटी बाहूर संजोग रे जेतेबेले गोटे आबद्ध क्षेत्र सृष्टि हे ताकू ही आम कौन कह एक त्रिभुज जदि संज्ञा पचारे तुम संज्ञा ये जिनस लिखिपर एवं यार पीडीएफ मध्ये मु तुमको प्रोवाइड कर देबी जेतेबेले कोर्स सरिबो कोर्स सरले मु तुमको पीडीएफ मध्ये प्रोवाइड कर देबी। देख ताले मन रखिबा त्रिभुज तो मन रहिला त्रिभुजर तीनोटी भुज भुज अर्थात बाहू त्रिभुजर तीनोटी बाहू रही सहित यार तीनोटी शीर्ष बिंदु मध्ये थाए तीनोटी शीर्ष बिंदु कौन कौन देख दुईटी बाहूर संजोग रे जो बिंदु थाए ताको कह जाए गोटे गोटे शीर्ष बिंदु। देख बी ए बाहू एवं सी ए बाहूर संजोग रे को बिंदु अच्छी ए बिंदु अच्छी तो ए हूँ गोटे शीर्ष बिंदु सेमिति ए बी बाहू एवं सी बी बाहू शीर्ष रे गोटे बिंदु अच्छी ये हूँ बी बाहू सेमिति ए सी एवं बी सी संजोग रे गोटे बिंदु अच्छी जो कहें सी शीर्ष बिंदु तो गोटे त्रिभुज ए बी सी रे शीर्ष बिंदु तीनोटी थाए कौन कौन ए बी एवं सी एवं त्रिभुजर नामकरण तुम जो अनुसार भी कले चलो तुम त्रिभुज ए बी सी कर पी क्यू आर दि एम एन ओ दि जहाँ भी दे चलो एवं त्रिभुज को आम दर्शाऊे ये भाव में देख त्रिभुज ए बी सी को आम सांकेतिक रूप दर्शाऊे ये हूँ तार सांकेतिक चिन्ह आम लिखा कौन ना त्रिभुज ए बी सी सांकेतिक रूप से लिखिपर ताप देखा यार बाहू केतटा अच्छी बाहू कौन मुझे कहली ए बी हूँ गोटे बाहू बी सी हूँ गोटे बाहू एवं सी ए हूँ गोटे बाहू ये गोटे कथा पे कन्फ्यूजन हो क्लास एट जेहेतु तुम स्टैंडर्ड रही वर्तमान देख मुद ए बी बाहू जहाँ ओके ए बी बाहू जहाँ बी ए बाहू मध्य सेम ए बी बाहू कहले मुझा बुझेब बी ए बाहू कहले सेम जिन बुझेब सेमती बी सी कहले जहाँ सी बी कहले सेम ए सी कहले जहाँ सी ए कहले सेम तो जेहेतु अष्टम क्लास तुम ये छोट छोट जिन तुमको कही कही चलुच आम बेसिक लेवल रू ही उपरको उठा नेक्स्ट देखा तेल गोटे त्रिभुजर केतटा शीर्ष बिंदु तीन गोटे शीर्ष बिंदु केतोटी बाहू तीन गोटी बाहू ए बी बी सी एवं ए सी बा सी ए जहाँ भी तुम्हें कहीपर तापर यार केतोटी कोण अच्छी देखा केतोटी कोण कोण क्या कहुए मुझ प्रिवियस जो जो पार्टा पढ़े थी जमितीर से पार्टर मुझे अलरेडी
କହିଦେଇଛି। ଦେଖ କୋଣ ଆମେ କାହାକୁ କହିବା ନା, ଦୁଇଟି ବାହୁର ଏ ସଂଯୋଗରେ ଦୁଇଟି ବାହୁ ପରସ୍ପର ମଧ୍ୟରେ ଏମିତି ଗୋଟେ କୋଣ ସୃଷ୍ଟି କରିଥାନ୍ତି। ଏବଂ ଏଇ କୋଣ କ'ଣ କହିବା ଆମେ, ଦେଖ ଏଙ୍ଗେଲ ଏ ବି ସି, ଏଇ କୋଣ କ'ଣ ଏଙ୍ଗେଲ ଏ ବି ସି, ଯେଉଁ କୋଣରେ ଯେଉଁ ଶୀର୍ଷ ବିନ୍ଦୁରେ କୋଣଟି ସୃଷ୍ଟି ହେବ ତାକୁ ସବୁବେଳେ ମଝିରେ ରଖିବ, ମାନେ ଏଇ କୋଣର ନାଁ ହେଉଛି କ'ଣ ଏଙ୍ଗେଲ ଏ ବି ସି, ଅର୍ଥାତ ଯେଉଁ ଶୀର୍ଷ ବିନ୍ଦୁରେ କୋଣ ସୃଷ୍ଟି ହେବ ସେଇ ଶୀର୍ଷ ବିନ୍ଦୁ ବା ସେଇ କୋଣର ନାଁରେ ଶୀର୍ଷ ବିନ୍ଦୁର ମଝିରେ ରହିବ। ଓକେ, ତାହେଲେ ଏହା ନାଁ କ'ଣ ହେବ ଏଙ୍ଗେଲ ଏ ସି ବି ହେବ, ଏଙ୍ଗେଲ ଏ ସି ବି, ଯେଉଁ କୋଣରେ ଯେଉଁ ଶୀର୍ଷ ବିନ୍ଦୁରେ ସୃଷ୍ଟି ହେବ ସିଏ ସବୁବେଳେ ମଝିରେ ରହିବ। ବାକୁ ଆମେ ଏମିତି କହିପାରିବା ଏଙ୍ଗେଲ ବି ସି ଏ ମଧ୍ୟ ଆମେ କହିପାରିବା। ତାପରେ ଏଇ କୋଣ କ'ଣ ହେବ ଏଙ୍ଗେଲ ବି ଏ ସି, ଏଇ କୋଣକୁ ଆମେ ଲେଖିପାରିବା କ'ଣ ଏଙ୍ଗେଲ ବି ଏ ସି, ବା ଆକୁ ଆମେ ଲେଖିପାରିବା ଏଙ୍ଗେଲ ସି ଏ ବି। ତ ଦୁଇଟି ଉପାୟରେ ଆମେ ଲେଖିପାରିବା, କିନ୍ତୁ ଦେଖ ଉଭୟ କ୍ଷେତ୍ରରେ ଯେଉଁ ଶୀର୍ଷ ବିନ୍ଦୁଠାରେ କୋଣ ସୃଷ୍ଟି ହେଉଛି ସେ ଶୀର୍ଷ ବିନ୍ଦୁ ସବୁବେଳେ ମଝିରେ ହିଁ ରହିବ। ଏଙ୍ଗେଲ ବି ଏ ସିରେ ଏ ମଝିରେ ରହିଲା, ଏଙ୍ଗେଲ ସି ଏ ବିରେ ମଧ୍ୟ ଏ ମଝିରେ ହିଁ ରହିବ। ଓକେ, ଆଇ ହୋପ୍ ସମସ୍ତଙ୍କର କ୍ଲିୟର ଥିଲା। ବହୁତ ମାଇନରରୁ ମାଇନର ଜିନିଷ, ବହୁତ ଛୋଟରୁ ଛୋଟ ଜିନିଷ ତୁମକୁ ମୁଁ ବୁଝେଇ ବୁଝି ଯାଉଛି, ଯେମିତି ତୁମର କିଛି ବି ପ୍ରୋବ୍ଲେମ୍ ନ ରହୁ। ଓକେ, ତାପରେ ଆମେ କୋଣ ବିଷୟରେ ତିନିଟା ଜିନିଷ ପଢ଼ିବା, ଗୋଟେ ହେଉଛି ମୁଖ୍ୟତଃ ଭାବରେ ତିନିଟା ଜିନିଷ ପଢ଼ିବା, ଆହୁରି ବହୁତ ସାରା କୋଣ ଆସିବା ଆଗକୁ। ତ ବର୍ତ୍ତମାନ ଦେଖିବା ଆମେ ସମ୍ମୁଖୀନ କୋଣ କ'ଣ, ଅନ୍ତର୍ଗତ କୋଣ କ'ଣ ଏବଂ ସଂଲଗ୍ନ କୋଣ କ'ଣ। ଦେଖ ସମ୍ମୁଖୀନ ତ ସମ୍ମୁଖୀନ କ'ଣ, ଅନ୍ତର୍ଗତ କ'ଣ, ସଂଲଗ୍ନ, ଆହୁରି ବି ଆସିବ ବୟସ୍ତ କୋଣ କ'ଣ, ଏସବୁ ବିଭିନ୍ନ ପ୍ରକାର କୋଣ ଆସିବ। ତ ଆମେ ବର୍ତ୍ତମାନ ଏ ତିନୋଟିକୁ ଡିସ୍କସନ୍ କରିବା। ସମ୍ମୁଖୀନ କ'ଣ ବା ଅପୋଜିଟ୍ରେ କିଏ ଅଛି, ମନେକର ଏଠି ଏ ଛିଡ଼ା ହେଇଛି, ଏଠି ବି ଛିଡ଼ା ହେଇଛି, ତ ବିର ଅପୋଜିଟ୍ରେ କିଏ ଛିଡ଼ା ହେଇଛି, ଏ ଛିଡ଼ା ହେଇଛି, ଏବଂ ଏ ର ଅପୋଜିଟ୍ରେ କିଏ ଛିଡ଼ା ହେଇଛି, ବି ଛିଡ଼ା ହେଇଛି। ସମ୍ମୁଖୀନ କ'ଣ ଅର୍ଥାତ୍ ଅପୋଜିଟ୍ ଏଙ୍ଗେଲ। ଦେଖ କେମିତି ଅପୋଜିଟ୍, ଦେଖ ମୁଁ ଯଦି ଏଇ ତ୍ରିଭୁଜ ଏ ବି ସି ଟିକୁ ଲକ୍ଷ୍ୟ କରିବି, ଏଙ୍ଗେଲ ଏ ର ଅପୋଜିଟ୍ରେ ବା ତା ସିଧାରେ କିଏ ଅଛି, ବି ସି ବାହୁ, ତ ଏଙ୍ଗେଲ ଏ ହେଉଛି ଏଙ୍ଗେଲ ଏ ର ବିପରୀତ କିଏ ଅଛି, ବି ସି। ତ ଆମେ କହିବା ବା ବି ସି ର ଅପୋଜିଟ୍ରେ କିଏ ଅଛି, ଏଙ୍ଗେଲ ଏ, ତ ଆମେ କହିବା ଯେ ବି ସି ବାହୁର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ ଏ। କ'ଣ ଲେଖିଲି, ବି ସି ବାହୁର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ ଏ। ତାହେଲେ ମୋତେ କୁହ ଏ ସି ବାହୁ, ଏ ସି ବାହୁର ସମ୍ମୁଖୀନ କିଏ ହେବ, ନା ଦେଖ ଏ ସି ବାହୁର ସମ୍ମୁଖୀନରେ କିଏ ଅଛି, ଏଙ୍ଗେଲ ବି, ତ ଏ ସି ବାହୁର ସମ୍ମୁଖୀନ କ'ଣ କିଏ ହେବ, ଏଙ୍ଗେଲ ବି। ସେମିତି ବି ସି ବାହୁର ସମ୍ମୁଖୀନ କ'ଣ କିଏ ହେବ, ବି ସି ବାହୁର ସମ୍ମୁଖୀନ କ'ଣ ବା ବି ସି ବାହୁର ସିଧାରେ କେଉଁ କ'ଣ ଅଛି, ଏଙ୍ଗେଲ ଏ ଅଛି। ତ ବୁଝିହେଲା ସମ୍ମୁଖୀନ କ'ଣ କାହାକୁ କୁହାଯାଏ, ସମ୍ମୁଖୀନ କ'ଣ କ'ଣ ଭଲ ଭାବରେ ବୁଝିଥାଉ, ଇଏ ଆଗକୁ ସମ ଦୁଇ ବାହୁ ତ୍ରିଭୁଜରେ ଅଧିକରୁ ଅଧିକ କାମରେ ଆସିବ। ତ ସମ୍ମୁଖୀନ କ'ଣ ଅର୍ଥାତ୍ ଅପୋଜିଟ୍ରେ, ଗୋଟେ ବାହୁର ସିଧାସଳଖ ବା ଅପୋଜିଟ୍ରେ ବା ତାର ବିପରୀତରେ ବା ତାର ସମ୍ମୁଖୀନରେ କେଉଁ କୋଣଟା ରହୁଛି ଆମର। ନେକ୍ସଟ ଦେଖିବା ଅନ୍ତର୍ଗତ କୋଣ। ଦେଖ ମୁଁ ଏଠି ଆଉ ସେଇଥିରେ କରୁନି, କାହିଁକିନା ତ୍ରିଭୁଜ ଆମର ଟିକେ ଇଏ ହେଇଗଲାଣି, ମୁଁ ଆଉ ତ୍ରିଭୁଜ ଡ୍ର କରିଦେଉଛି, ଭଲ ଭାବରେ ବୁଝ, କାହିଁକିନା ବୁଝିବାଟା ହିଁ ଇମ୍ପୋର୍ଟାଣ୍ଟ। ବୁଝିବା ସହିତ ପ୍ରଥମେ ଦେଖ ଭିଡ଼ିଓ, ଭିଡ଼ିଓ ଦେଖିସାରିଲା ପରେ ତାକୁ ନୋଟ୍ସ କରିବା ପାଇଁ ଚେଷ୍ଟା କର, ବା 10 ମିନିଟ୍ର 15 ମିନିଟ୍ର ଅଧଘଣ୍ଟାର ଭିଡ଼ିଓ ଦେଖ, ୱାଚ୍ କର, ଦେନ୍ ତାକୁ ନୋଟ୍ସରେ ଫେସାର ଲେଖ, ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ଦେଖ ଅନ୍ତର୍ଗତ କ'ଣ କହିଲେ କ'ଣ, ମୋତେ ଦେଖ ବର୍ତ୍ତମାନ ଏ ବି ବାହୁ, ଏଇ ବାହୁ ଦେଖ ଏଇ ବାହୁ ଏବଂ ଏ ସି ବାହୁ, ଏଇ ଦୁଇଟି ଗୋଟି ବାହୁ, ଏ ବି ବାହୁ ଏବଂ ଏ ସି ବା ବି ଏ ବାହୁ ଆଉ ସି ଏ ବାହୁର ଅନ୍ତର୍ଗତ କ'ଣ ବା ଏଇ ବାହୁ ସହିତ କେଉଁ କ'ଣ ଲାଗିଛି, ଏଙ୍ଗେଲ ଏ ଲାଗିଛି, ଏବଂ ସି ଏ ବାହୁ ସହିତ ମଧ୍ୟ କ'ଣ ଲାଗିଛି, ଏଙ୍ଗେଲ ଏ ଲାଗିଛି। ତ ଏ ବି ବାହୁ ଏବଂ ଏ ସି ବାହୁର ଅନ୍ତର୍ଗତ କ'ଣ ହେଉଛି, ଏଙ୍ଗେଲ ଏ। ମୁଁ ଯଦି କହିବି ବର୍ତ୍ତମାନ ଦେଖ କ'ଣ କହିବି, ଯେ ଏ ବି ଏ ସି ତ ଗଲା, ମୁଁ ଯଦି କହିବି ଏ ବି ଆଉ ବି ସିର ଅନ୍ତର୍ଗତ କ'ଣ କେଉଁଟା, ଦେଖ ତୁମେ ଦେଖିଲେ ଜାଣିଦେବ ଏ ବିରେ ବି ବି ଅଛି, ବି ସିରେ ବି ବି ଅଛି, ମାନେ ୟାର ଅନ୍ତର୍ଗତ କ'ଣ ଏଙ୍ଗେଲ ବି ରହିବ। ଦେଖ କେମିତି, ଦେଖ ଏ ବି ଏବଂ ବି ସି କମନ କ'ଣ କେଉଁଟା, ଏଇଟା, ତ ଇଏ ହେଉଛି ଏଙ୍ଗେଲ ବି। ତାପରେ ଦେଖିବା ବି ସି
ଆଉ ଏସି ଭିତରେ କମନ୍ କ'ଣ ଦେଖ, ଦେଖିଲେ କହିଦେବା ଯେ ଉଭୟ କ୍ଷେତ୍ରରେ ସି କମନ୍ ଅଛି, ତ ଏଙ୍ଗେଲ ସି ହବ ତାର ଅନ୍ତର୍ଗତ କ'ଣ। କାହିଁକି ଦେଖ, ବିସି ବାହୁ ଏବଂ ଏସି ବାହୁର ସଂଯୋଗରେ କେଉଁ କ'ଣ ସୃଷ୍ଟି ହେଉଛି, ଏଙ୍ଗେଲ ସି କ'ଣ ସୃଷ୍ଟି ହେଉଛି। ତ ବିସି ଆଉ ଏସି ବାହୁର କ'ଣ ଅନ୍ତର୍ଗତ କ'ଣ ହେଉଛି, ଏଙ୍ଗେଲ ସି। ଆଇ ହୋପ୍ ସମସ୍ତଙ୍କ ରଖିଲେ ଏସରି ଥିବ। ବର୍ତ୍ତମାନ ଦେଖିବା ସଂଲଗ୍ନ କ'ଣ କେଉଁଟା। ଦେଖ ଆଉ ଗୋଟେ ତ୍ରିଭୁଜ ଡ୍ର କରିଦେବା, ବୁଝିବା ପାଇଁ ଚେଷ୍ଟା କର, ଦେନ୍ ୟୁ କ୍ୟାନ୍ ରାଇଟ୍ ୟୋର୍ ନୋଟ୍ସ। ସୋ ଏ ବି ସି, ଏ ବି ବାହୁର ସଂଲଗ୍ନ ମାନେ କ'ଣ, ଆମେ ସଂଲଗ୍ନ ମାନେ କ'ଣ ବୁଝୁଛେ, ମାନେ ଯେଉଁଟା ଲାଗିକି ଥିବ, ସଂଲଗ୍ନ ଅର୍ଥାତ ତା ସହିତ ଲାଗିକି ଥିବ। ମୋତେ କୁହ ଏ ବି ବାହୁ ସହିତ କେଉଁ କେଉଁ କ'ଣ ଲାଗିକି ଅଛି, ଏଙ୍ଗେଲ ଏ ତ ଗୋଟେ ଲାଗିକି ଅଛି ଆଉ ଏଙ୍ଗେଲ ବି ଗୋଟେ ଲାଗିକି ଅଛି। ଓକେ, ଏ ବି ବାହୁ ସହିତ, ଏଇ ଯେଉଁ ବାହୁ ସହିତ କେଉଁ କେଉଁ କ'ଣ ଲାଗିଛି, ଏଙ୍ଗେଲ ଏ ଲାଗିଛି ଆଉ ଏଙ୍ଗେଲ ବି ଲାଗିଛି। ସେମିତି ବି ସି ବାହୁ ସହିତ କେଉଁ କେଉଁ କ'ଣ ଲାଗିବ, ଏଙ୍ଗେଲ ବି କ'ଣ ଆଉ ଏଙ୍ଗେଲ ସି କ'ଣ। ସେମିତି ଏସି ବାହୁ ସହିତ କ'ଣ କ'ଣ ଲାଗିବ, ନା ଏଙ୍ଗେଲ ସି କ'ଣ ଆଉ ଏଙ୍ଗେଲ ଏ କ'ଣ। ଭିଡ଼ିଓଟିକୁ 2-3 ଥର ଦେଖ ଯେଉଁ ପର୍ଯ୍ୟନ୍ତ ତୁମେ ବୁଝିନ ପାରିଛ। ସୋ ଆଇ ହୋପ୍ ସମସ୍ତଙ୍କ କ୍ଲିଅର ହେଇଥିବ, ସମ୍ମୁଖୀନ କ'ଣ, ଅନ୍ତର୍ଗତ କ'ଣ ଆଉ ସଂଲଗ୍ନ କ'ଣ କ'ଣ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସମ୍ମୁଖୀନ କ'ଣ କ'ଣ, ଇଏ ସମଦ୍ୱିବାହୁ ତ୍ରିଭୁଜ ଯେତେବେଳେ ମୁଁ ପଢ଼େଇବି ସେତେବେଳେ ବହୁତ ଦରକାର ପଡ଼ିବ। ଆଇ ହୋପ୍ ସମସ୍ତଙ୍କ କ୍ଲିଅର ହେଇଥିବ। ସୋ ନେକ୍ସଟ ଦେଖିବା, ବର୍ତ୍ତମାନ ଦେଖିବା ଯେ ତ୍ରିଭୁଜର ଅନ୍ତର୍ଦେଶ କ'ଣ ଆଉ ବହିର୍ଦେଶ କ'ଣ, ବା ଇଣ୍ଟେରିଅର୍ ଆଣ୍ଡ ଏକ୍ସଟେରିଅର୍ ଅଫ୍ ଏ ଟ୍ରାଇଙ୍ଗଲ। ଟ୍ରାଇଙ୍ଗଲ ପଢ଼ିବା ପୂର୍ବରୁ ଆମେ ପ୍ରିଭିଅସ୍ ଚାପ୍ଟର କ'ଣ ପଢ଼ିଥିଲେ, କୋଣର ଅନ୍ତର୍ଦେଶ କେମିତି ରହୁଥିଲା। ଆମେ ପଢ଼ିଲେ ଯେତେବେଳେ ମନେକର ଏମିତି କୋଣ ରହୁଥିଲା, ମନେକର କୋଣ ନାଁ ଦେଇଦେଉଛି ଏ ବି ସି ରହୁଥିଲା, ଏ ବି ସିର ଏଇ ପାର୍ଶ୍ୱରେ ଯିଏ ରହୁଥିଲେ ସିଏ ହେଉଥିଲେ ଅନ୍ତର୍ଦେଶସ୍ଥ, ଅନ୍ତର୍ଦେଶ ହେଉଥିଲେ, ଏବଂ କୋଣର ଏଇ ପାର୍ଶ୍ୱରେ ଯିଏ ରହୁଥିଲେ ସେ କ'ଣ ହେଉଥିଲେ, ବହିର୍ଦେଶସ୍ଥ, ରାଇଟ୍। ଏବଂ ୟା ଉପରେ ଯେଉଁ ଯେଉଁ ପଏଣ୍ଟ ରହୁଥିଲେ ସେ କ'ଣ ହେଉଥିଲେ, ନା ଉପରିସ୍ଥ। ଦେଖ କିନ୍ତୁ ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜ କଥା ଯେତେବେଳେ ଆମେ ଲକ୍ଷ୍ୟ କରିବା, ଗୋଟେ ତ୍ରିଭୁଜ କଥା ଆମେ ଲକ୍ଷ୍ୟ କରିବା, ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ କ'ଣ, ଉପରିସ୍ଥ ବିନ୍ଦୁ କ'ଣ ଆଉ ବହିସ୍ଥ ବିନ୍ଦୁ କ'ଣ। ମୁଁ ଚାହିଁଲେ ତୁମକୁ ଆଉ ଟିକେ ବୁଝେଇ ପାରିଥାନ୍ତି, କ'ଣ ବୁଝେଇ ବି ଦେଉଛି। ଦେଖ ମନେକର ଏଇ କୋଣ ଦେଖିବା, ଏଙ୍ଗେଲ ଏ ବି ସି କୋଣ, କେଉଁ କ'ଣ ଦେଖିବା, ନା ଏଙ୍ଗେଲ ଏ ବି ସି କୋଣ ଭିତରେ ଯଦି ଏଇ କୋଣ ଦେଖିବି, ଦେଖ ମୁଁ ତୁମକୁ ଡ୍ର କରିଦେଉଛି, ଗୋଟେ ବୁଝେଇ ଦେଉଛି, ବାକି ଜିନିଷ ବୁଝିବା ଚେଷ୍ଟା କରିବ। ଏଇ କୋଣ, ଏଇ କୋଣ ଦେଖ, ଏଇ ଏଇ ଯେଉଁ କୋଣ ଅଛି ଏଙ୍ଗେଲ ଏ ବି ସି, ୟାର ଅନ୍ତସ୍ଥ କ'ଣ ହେବ, ଏଇ ପଏଣ୍ଟ ହେବ, ଡବ୍ଲ୍ୟୁ ପି। ସେମିତି ଆଉ ଗୋଟେ ଦେଖିବ ଏ ସି ବି, ଏଇ କୋଣର, ଏଇ କୋଣର ଦେଖିବ କି ଅଛି, ପି ଡବ୍ଲ୍ୟୁ। ତାପରେ ଏଙ୍ଗେଲ ବି ଏ ସି, ତିନୋଟି କୋଣ ଦେଖିବ ଏବଂ ତିନୋଟି କୋଣ ଭିତରେ ଯେଉଁଟା କମନ୍ ରହୁଛି ତାକୁ ଆମେ କ'ଣ କହିବା, ଅନ୍ତସ୍ଥ ବିନ୍ଦୁ ବୋଲି ଆମେ କହିବା। ଦେଖ ସିମ୍ପଲି ବୁଝିବାକୁ ଗଲେ ଏତେ କଥା ନାହିଁ, ସିମ୍ପଲି ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଯେଉଁଟା ତୁମକୁ ତ୍ରିଭୁଜ ଭିତରେ ଦେଖାହେଉଛି ସିଏ ଅନ୍ତସ୍ଥ, ତ୍ରିଭୁଜ ଉପରେ ଯିଏ ଦେଖାହେଉଛି ସିଏ ଉପରିସ୍ଥ, ତ୍ରିଭୁଜ ବାହାରେ ଯିଏ ଦେଖାହେଉଛି ବହିସ୍ଥ, ମାନେ ଇଏ ହେଉଛି ତାର ଅନ୍ତସ୍ଥ, ଏତିକି ଅଂଶ ଭିତରେ ଯିଏ ରହିବ ଅନ୍ତସ୍ଥ, ତାପରେ ଉପରସ୍ଥ ତା ଉପରେ ହିଁ ଥିବ, ବାହୁ ଉପରେ ଥିବ, ଏବଂ ବାକି ଯାହା ରହିଗଲା ସିଏ ହେଉଛି କ'ଣ, ବାକି ଯାହା ରହିଗଲା ସିଏ ହେଉଛି ବହିସ୍ଥ। ଓକେ, ବାହାରେ ଯାହା ରହିଲା ବହିସ୍ଥ। ତ ଏହା ସମସ୍ତେ ଜାଣିପାରିବ ଯେ ଅନ୍ତସ୍ଥ ବିନ୍ଦୁ କେଉଁଟା, ଉପରିସ୍ଥ ବିନ୍ଦୁ କେଉଁଟା ଆଉ ବହିସ୍ଥ ବିନ୍ଦୁ କେଉଁଟା। ତାହେଲେ ଅନ୍ତସ୍ଥ ବିନ୍ଦୁ କେଉଁଟା ଗୋଟେ ଆସିବ, ଦେଖ ଅନ୍ତସ୍ଥ କ'ଣ ଅଛି, ଡବ୍ଲ୍ୟୁ ଆଉ ପି, ଡବ୍ଲ୍ୟୁ ଆଉ ପି, ଡବ୍ଲ୍ୟୁ ଆଉ ପି ହେଉଛି ଅନ୍ତସ୍ଥ। ତାପରେ ବହିସ୍ଥ କ'ଣ ଅଛି ଦେଖ, ତାପରେ ଦେଖିବା ବହିସ୍ଥ କ'ଣ ଅଛି, ଆମର ଆର୍ ଅଛି, ଟି ଅଛି, ଏସ୍ ଅଛି, ଆଉ କ'ଣ ଅଛି, ବାସ୍ ଏତିକି ଜିନିଷ ଅଛି। ତ ଆର୍ ଟି ଏସ୍ ଏଇଠି ଗୋଟେ ବିନ୍ଦୁ ପିଲାମାନେ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି ଆମର କ୍ୟୁ ବିନ୍ଦୁ ବୋଲି ଅଛି, ତ କ୍ୟୁ ମଧ୍ୟ ଇନକ୍ଲୁଡ଼ ହେବ। ସୋ ଆର୍ ଟି ଏସ୍ କ୍ୟୁ, ଉପରିସ୍ଥ କେଉଁଟା, ଇଏ ସରି ଇଏ ହେଉଛି ପିଲାମାନେ ବହିସ୍ଥ, ଉପରିସ୍ଥ କେଉଁଟା, ଉପରିସ୍ଥ ହେଉଛି ଆମର କ'ଣ ଅଛି, ଏ ପଏଣ୍ଟ ଅଛି, ବି ପଏଣ୍ଟ ଅଛି, ଏମ୍ ପଏଣ୍ଟ, ତ ଲେଖିଦେବା ଏ ପଏଣ୍ଟ, ତା ବି ପଏଣ୍ଟ, ଏମ୍ ପଏଣ୍ଟ, ସି ପଏଣ୍ଟ ଆଉ ଏନ୍ ପଏଣ୍ଟ, ଯେଉଁଟାକି ବାହୁ ଉପରେ ଅଛି। ତ ଆଇ ହୋପ୍ ସମସ୍ତଙ୍କର କ୍ଲିଅର ହେଇସାରିଥିବ। ତାପରେ ଏଠି ଗୋଟେ ବହିସ୍ଥ ଅଛି, ଗୋଟେ ୟୁ ଗୋଟେ ବି ବାହାର ଅଛି, ତ ୟୁ ବି ଲେଖିଦେବା। ତ ବେସିକାଲି ଅନ୍ତସ୍ଥ କହିଲେ ଯେଉଁଟାକି ତ୍ରିଭୁଜର, ତ୍ରିଭୁଜର ଆବଦ୍ଧ ଭିତରେ ଥିବ, ବା ଏବଂ ବହିସ୍ଥ କହିଲେ ଯେଉଁଟା ତ୍ରିଭୁଜର
ଅନ୍ତସ୍ଥ ହେଇନଥିବ ବା ଉପରିସ୍ଥ ହେଇନଥିବ, ସେ ହେଉଛି ବହିସ୍ଥ। ଆଉ ଉପରିସ୍ଥ ମାନେ ତ୍ରିଭୁଜର ବାହୁ ଉପରେ ହିଁ ସେ କେଉଁଠି ନା କେଉଁଠି ଅବସ୍ଥାପନ କରୁଥିବ। ଏଇ ଜିନିଷ ପାଇଁ ଆମେ ଅଧିକ ସମୟ ନେବାନି, କିଛି ଆବଶ୍ୟକ ମଧ୍ୟ ନାହିଁ। ସୋ ନେକ୍ସଟ ଦେଖିବା। ସୋ ତ୍ରିଭୁଜ ତ ଆମେ ଜାଣିଲେ ଯେ ତ୍ରିଭୁଜ କ'ଣ, ତାର ଅନ୍ତର୍ଦେଶ ଜାଣିଲେ, ବହିର୍ଦେଶ ଜାଣିଲେ, ଉପରିସ୍ଥ ଜାଣିଲେ। ବର୍ତ୍ତମାନ ତ୍ରିଭୁଜକୁ ଆମେ କେତେଟା ଭାଗରେ ବିଭକ୍ତ କରିପାରିବା ବା ତ୍ରିଭୁଜର ପ୍ରକାରଭେଦ କ'ଣ। ତ ତ୍ରିଭୁଜର ପ୍ରକାରଭେଦକୁ ଆମେ ଲକ୍ଷ୍ୟ କେମିତି କରିବା ନା, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ କରିବା। ଦୁଇ ପ୍ରକାର ଆମେ ତ୍ରିଭୁଜକୁ ଡିଷ୍ଟିଙ୍ଗୁଇଶ୍ କରିପାରିବା ବା ଅଲଗା ଅଲଗା କରିପାରିବା। କ'ଣ ନା, ତ୍ରିଭୁଜର ବାହୁକୁ ଯଦି ଆମେ କନସିଡ଼ର କରିବା ଦେନ୍ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିପାରିବା, ଯେଉଁଟାକି ବର୍ତ୍ତମାନ ପଡ଼ିବା ସମବାହୁ, ସମଦ୍ୱିବାହୁ, ଅବିଷମବାହୁ। ସେମିତି ତ୍ରିଭୁଜର କୋଣମାନଙ୍କୁ ମଧ୍ୟ ଲକ୍ଷ୍ୟ କରି ବା କନସିଡ଼ର କରି ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିପାରିବା, ସୂକ୍ଷ୍ମକଣି, ସ୍ଥୂଳକଣି ଆଉ ସମକଣି। ତ ପ୍ରଥମେ ଦେଖିବା ବାହୁମାନଙ୍କର ଦୈର୍ଘ୍ୟ ଯେତେବେଳେ ଅଲଗା ଅଲଗା ଥାଏ ବା ବାହୁମାନଙ୍କର ଦୈର୍ଘ୍ୟକୁ ନେଇ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ସମବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ ଏବଂ ବିଷମ ବାହୁ ତ୍ରିଭୁଜ। ତଳେ ଇଂରାଜୀ ଲେଖିବାର ମଧ୍ୟ ଗୋଟେ ତାତ୍ପର୍ଯ୍ୟ ଅଛି। ଇଂରାଜୀ ଶବ୍ଦଗୁଡ଼ିକ ମଧ୍ୟ ମନେ ରଖିବାକୁ ଚେଷ୍ଟା କରିବା କଲେଜ ଲାଇଫ୍ ଟାଇମ୍ରେ ବା ଯେତେବେଳେ ବଡ଼ ହାୟର କ୍ଲାସେସ୍ ଯିବା ସେତେବେଳେ ଦରକାର ପଡ଼ିବ। କାହିଁକିନା କଲେଜ ଡାଇରେକ୍ଟ ଗଲାବେଳକୁ ହ୍ୱାଟ୍ ଇଜ୍ ଇକ୍ୱିଲେଟ୍ରାଲ୍ ଟ୍ରାଙ୍ଗଲ୍, ସୋ ତମେ ସେଠି ସାଇଲେଣ୍ଟ ହେଇଗଲ। ତ ସମବାହୁ ତ୍ରିଭୁଜ ସହିତ ମୁଣ୍ଡରେ ଆମେ ଟିକେ ପଶେଇବା ଯେ ଇକ୍ୱିଲେଟ୍ରାଲ୍ ଟ୍ରାଙ୍ଗଲ୍ ମଧ୍ୟ ସମବାହୁ ତ୍ରିଭୁଜର ଇଂରାଜୀ ଶବ୍ଦ। ସୋ ସମବାହୁ ତ୍ରିଭୁଜ କହିଲେ ଆମେ କହିଦେବା ଯେ ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ବଟ୍ ଯଦି କ୍ୱେଶ୍ଚିନ୍ ପଚାରି ଦିଏ ହ୍ୱାଟ୍ ଇଜ୍ ଇକ୍ୱିଲେଟ୍ରାଲ୍ ଟ୍ରାଙ୍ଗଲ୍, ସେଠି ଆମେ ପ୍ରୋବ୍ଲେମ୍ ହେଇଛୁ। ଏବେ ଆମେ ତାର ସେଥିରେ ଇମ୍ପୋର୍ଟାନ୍ସ ଜାଣିପାରୁନେ, ବଟ୍ ହାୟର କ୍ଲାସେସ୍ ଗଲେ ତାର ଦରକାର ପଡ଼ିବ। ଆଉ ସେତେବେଳେ ତମକୁ ଏଇ ଛୋଟ ଛୋଟ ଜିନିଷ ବତେଇବାକୁ କେହି ବି ନଥିବେ। ସୋ ବର୍ତ୍ତମାନ ଠାରୁ ପ୍ରିପେୟାର କରିଚାଲ ଯେମିତିକି ହାୟର କ୍ଲାସେସ୍ ସୁବିଧା ହେବ। ସୋ ସମବାହୁ ତ୍ରିଭୁଜ ମିନ୍ସ ଇକ୍ୱିଲେଟ୍ରାଲ୍ ଟ୍ରାଙ୍ଗଲ୍। ଯଦି ପଚାରେ କିଏ ହ୍ୱାଟ୍ ଇଜ୍ ଇକ୍ୱିଲେଟ୍ରାଲ୍ ଟ୍ରାଙ୍ଗଲ୍, ଏ ଟ୍ରାଙ୍ଗଲ୍ ହୁଜ୍ ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍ ଇଜ୍ କଲ୍ଡ ଆନ୍ ଇକ୍ୱିଲେଟ୍ରାଲ୍ ଟ୍ରାଙ୍ଗଲ୍, ଇକ୍ୱିଲେଟ୍ରାଲ୍ ଟ୍ରାଙ୍ଗଲ୍। ତ ମନେ ରହିଲା? ତ ସେଥିପାଇଁ ଟିକେ ଟିକେ ଚେଷ୍ଟା କର, ହବ ନହବ ଅଲଗା କଥା, ବଟ୍ ଚେଷ୍ଟା କରିବା। ଦେଖ ସମବାହୁ ତ୍ରିଭୁଜ କ'ଣ? ସମବାହୁ ସମାନ ବାହୁ ବାଲା ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ତାକୁ ଆମେ କ'ଣ କହୁଛେ? ସମବାହୁ ତ୍ରିଭୁଜ ବୋଲି କହୁଛେ। ଦେଖ ତ୍ରିଭୁଜ ଏ ବି ସିରେ ଏ ବି ବାହୁର ଦୈର୍ଘ୍ୟ ଯାହା, ବି ସି ବାହୁର ଦୈର୍ଘ୍ୟ ଯାହା, ଏ ସି ବାହୁର ଦୈର୍ଘ୍ୟ ମଧ୍ୟ ସେ। ଏବଂ ଆମେ ସମ୍ମୁଖୀନ କ'ଣ ପଡ଼ିଥିଲେ? ଗୋଟେ ଟ୍ରିକ୍ ମନେ ରଖ, ଯେତେବେଳେ ଯେକୌଣସି ତ୍ରିଭୁଜର ବାହୁ ସମାନ ହେବ ପରସ୍ପର ସହିତ ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ଯେହେତୁ ଏ ବି ଇଜିକ୍ୱାଲ୍ ଟୁ ବି ସି ଇଜିକ୍ୱାଲ୍ ଟୁ ଏ ସି, ତ ଏ ବି ବାହୁର ସମ୍ମୁଖୀନ କୋଣ କିଏ? ଏଙ୍ଗେଲ୍ ସି। ବି ସି ବାହୁର ସମ୍ମୁଖୀନ କୋଣ କିଏ? ଏଙ୍ଗେଲ୍ ଏ। ଏବଂ ଏ ସି ବାହୁର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ୍ ବି। ଇଏ ମଧ୍ୟ ତିନୋଟି ସମାନ ହେବେ। ବହୁତ ସାରା ପଏଣ୍ଟ ମୁଁ ଆଗକୁ ତମକୁ କହିବି, ମନେ ରଖିଥାଉ ଯେ ସମବାହୁ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ଏବଂ ତିନୋଟି କୋଣର ଦୈର୍ଘ୍ୟ ମଧ୍ୟ ପରସ୍ପର ସହିତ ସମାନ, ଏବଂ ଯେଉଁଟାକି ହେଉଛି 60 ଡିଗ୍ରୀ। ମନେ ରଖିଥାଉ ସମବାହୁ ତ୍ରିଭୁଜ ପାଇଁ, ଆଗକୁ ଆମେ ୟା ଉପରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଓକେ, କନସେପ୍ଟ ମନେ ରଖିବା ମାନେ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆମେ ସମ ଦୁଇ ବାହୁ ତ୍ରିଭୁଜ କ'ଣ। ଦେଖ ସମବାହୁ ଅର୍ଥାତ୍ କ'ଣ? ସମାନ ସମାନ ବାହୁ ଥିବା ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ କହିବା। ସମ ଦୁଇ ବାହୁ ମାନେ କ'ଣ? ଦୁଇ ମାନେ କ'ଣ? ଦୁଇଟା। ସମ ମାନେ କ'ଣ? ସମାନ। ଯେଉଁ ତ୍ରିଭୁଜର ଏଟଲିଷ୍ଟ ଦୁଇଟି ବାହୁର ବା ଅତି କମ୍ସେ କମ୍ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ବା ଅତି ବେଶୀରେ ଆମେ କହିବା, ଅତି କମ୍ସେ କମ୍ ସେ କହିବାନି, ଅତି ବେଶୀରେ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ତାକୁ ଆମେ ସମ ଦୁଇ ବାହୁ ତ୍ରିଭୁଜ ବା ଇଂରାଜୀରେ କହୁଛେ ଆଇସୋସେଲେସ୍ ଟ୍ରାଙ୍ଗଲ୍ ବୋଲି କହୁଛେ। ଦେଖ ତ୍ରିଭୁଜ ଏ ବି ସିରେ ଏ ବି ବାହୁର ଦୈର୍ଘ୍ୟ ଏ ସି ବାହୁର ଦୈର୍ଘ୍ୟ ସହିତ ସମାନ। ଯେହେତୁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ଆକୁ ଆମେ କହିବା ସମ ଦୁଇ ବାହୁ। ସମ ଅର୍ଥାତ୍ ସମାନ, ଦୁଇ ଅର୍ଥାତ୍ ଦୁଇ, ବାହୁ ଅର୍ଥାତ୍ ଭୁଜ ବା ବାହୁ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ତାକୁ ଆମେ ସମ ଦୁଇ ବାହୁ ତ୍ରିଭୁଜ ବା ଆଇସୋସେଲେସ୍ ଟ୍ରାଙ୍ଗଲ୍ ବୋଲି କହିବା। ଦେଖ ଏଇ ଯେଉଁ ତ୍ରିଭୁଜ ଏ ବି ସିରେ ଏ ବି ଇକ୍ୱାଲ୍ ଟୁ ଏ ସି ଅଛି, ମୁଁ କ'ଣ କହିଥିଲି? ଯେତେବେଳେ ଏଇ ପଏଣ୍ଟଟାକୁ ମନେ ରଖ, ଯେତେବେଳେ ଦୁଇଟି ବାହୁ ପରସ୍ପର ସହିତ ସମାନ ହେବେ, ବାହୁ ଯଦି ପରସ୍ପର ସହିତ ସମାନ ହେଉଛନ୍ତି ତାହେଲେ ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ, ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ।
ଦେଖ ଏଇ ଯେଉଁ ତ୍ରିଭୁଜରେ ଏ ବି ଇକ୍ୱାଲ ଟୁ ଏ ସି, ତାହେଲେ ଏ ବିର ସମ୍ମୁଖୀନ ବାହୁ କିଏ, ସମ୍ମୁଖୀନ କ'ଣ କିଏ, ଏଙ୍ଗେଲ ସି, ତ ଏଙ୍ଗେଲ ସି, ଏବଂ ଏ ସିର ସମ୍ମୁଖୀନ ସମ୍ମୁଖୀନ କିଏ ନା ଏଙ୍ଗେଲ ବି, ତ ଏଇ ଦୁଇଟା କୋଣ ମଧ୍ୟ ସମାନ ହେବେ, ବୁଝେଲା। ତ୍ରିଭୁଜର ଯଦି ଦୁଇଟା ବାହୁ ସମାନ ହେଉଛି ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବେ। ବାରମ୍ବାର ଜିନିଷ କହୁଛି କାହିଁକିନା ଏହାର ଅଧିକ ଇମ୍ପୋର୍ଟାନ୍ସ ରହିଛି। ହେଲା ସମ ଦୁଇ ବାହୁ, ତାପରେ ଆସିଲା ବି ସମ ବାହୁ। ବିଷମ ଅର୍ଥାତ କ'ଣ, ବି ସମ, ସମ ଅର୍ଥାତ ସମାନ, ବି ଲାଗିଗଲା ନେଗେଟିଭ, ମାନେ ଯେଉଁ ତ୍ରିଭୁଜର ତିନୋଟି ଯାକର ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ନୁହେଁ ତାକୁ ଆମେ କ'ଣ କହୁଛେ, ବିଷମ ବାହୁ ତ୍ରିଭୁଜ ବା ସ୍କେଲେନ୍ ଟ୍ରାଇଙ୍ଗଲ ବୋଲି କହୁଛେ। କ'ଣ କହୁଛେ, ବିଷମ ବାହୁ ତ୍ରିଭୁଜ ବା ସ୍କେଲେନ୍ ଟ୍ରାଇଙ୍ଗଲ ବୋଲି ଆମେ କହୁଛେ। ଦେଖ ତ୍ରିଭୁଜ ଏ ବି ସି ରେ ଏ ବି ଇଜ୍ ନଟ୍ ଇକ୍ୱାଲ ଟୁ ବି ସି ଇଜ୍ ନଟ୍ ଇକ୍ୱାଲ ଟୁ ଏ ସି, ଅର୍ଥାତ ତିନୋଟି ଯାକର ବାହୁର ଦୈର୍ଘ୍ୟ ପରସ୍ପର ଠାରୁ ଅଲଗା। ତାହେଲେ ଯଦି ପରସ୍ପର ଠାରୁ ଅଲଗା ଅଛି ତାହେଲେ କୌଣସି କୋଣ ମଧ୍ୟ କିଏ କାହା ସହିତ ସମାନ ହେବ ନାହିଁ, ବୁଝିହେଲା। ଆଉ ଥରେ ରିପିଟ୍ କରିଦେଉଛି, ସମ ବାହୁ ଅର୍ଥାତ ସମାନ ବାହୁ, ଯେଉଁ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ସମାନ ତାକୁ ଆମେ ସମ ବାହୁ ତ୍ରିଭୁଜ କହୁଛେ। ସମ ଦୁଇ ବାହୁ ଅଛି, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ ଆମେ ସମ ଦୁଇ ବାହୁ ତ୍ରିଭୁଜ ବା ଆଇସୋସେଲେସ୍ ଟ୍ରାଙ୍ଗେଲ କହୁଛେ। ଏବଂ ବିଷମ ବାହୁ ହେଉଛି ଯେଉଁ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ଅସମାନ ବା ସମାନ ନୁହେଁ ତାକୁ ଆମେ କ'ଣ କହୁଛେ, ବିଷମ ବାହୁ ତ୍ରିଭୁଜ। ଆଇ ହୋପ୍ ସମସ୍ତଙ୍କର ବର୍ତ୍ତମାନ କ୍ଲିଅର ହେଇସାରିଥିବ। ନେକ୍ସଟ ଦେଖିବା, ତ ଯେମିତି ଆମେ ପ୍ରିଭିୟସ୍ଲି ଦେଖିଲେ ଯେ ବାହୁମାନଙ୍କୁ ଲକ୍ଷ୍ୟ କରିକି ଆମେ ତ୍ରିଭୁଜକୁ ତିନି ପ୍ରକାର ବିଭକ୍ତ କରିପାରୁଛେ, ସେମିତି କୋଣମାନଙ୍କୁ ଲକ୍ଷ୍ୟ କରିକି ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସୂକ୍ଷ୍ମକଣୀ, ଆଉ ଗୋଟେ ହେଉଛି ସ୍ଥୂଳକଣୀ, ଆଉ ଗୋଟେ ହେଉଛି ସମକଣୀ ତ୍ରିଭୁଜ। ସୂକ୍ଷ୍ମକଣୀ ତ୍ରିଭୁଜ କ'ଣ ଆମେ ପ୍ରଥମେ ଲକ୍ଷ୍ୟ କରିବା, ସୂକ୍ଷ୍ମକଣୀ ଅର୍ଥାତ ଛୋଟ, ସୂକ୍ଷ୍ମ ଅର୍ଥାତ କ'ଣ ଛୋଟ, ତ ଏମିତି ବି ମନେ ରଖିଦିଅ। ଦେଖ ଏହାର ଆର୍ଥିକ ଶବ୍ଦ ଏମିତି କିଛି ନାହିଁ, କିନ୍ତୁ ଏମିତି କହିଲେ ତୁମକୁ ମନେ ରଖିବାର ସବୁ। ସୂକ୍ଷ୍ମ ଅର୍ଥାତ କ'ଣ ଛୋଟ, ମାନେ ଯେଉଁ କୋଣର ପରିମାଣ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଶୂନ ଡିଗ୍ରୀରୁ ଅଧିକ, କ'ଣ କହିଲି ମୁଁ, ଶୂନ ଡିଗ୍ରୀରୁ ଅଧିକ ଏବଂ ନବେ ଡିଗ୍ରୀରୁ କମ୍, ନବେ ଡିଗ୍ରୀରୁ କମ୍, ତାକୁ ଆମେ କ'ଣ କହୁଛେ, ସୂକ୍ଷ୍ମ କୋଣୀ ତ୍ରିଭୁଜ କହୁଛେ। ଯେଉଁ ତ୍ରିଭୁଜର ତିନି କୋଣର ପରିମାଣ ଶୂନ ଡିଗ୍ରୀରୁ ଅଧିକ ଏବଂ ନବେ ଡିଗ୍ରୀରୁ କମ୍, ଅର୍ଥାତ୍ ଯଦି ଏଙ୍ଗେଲ ଏ କୁ ନେବି ମନେକର ତିରିଶ ଡିଗ୍ରୀ, ଏଙ୍ଗେଲ ଏ କୁ ନେଲି ମନେକର ଷାଠିଏ ଡିଗ୍ରୀ, ଷାଠିଏ ତ ନେବିନି, ଆକୁ ନେଇଯାଉଛି ସତୁରି ଡିଗ୍ରୀ, ଆକୁ ନେଇଯାଉଛି ଅଶୀ ଡିଗ୍ରୀ, ଦେଖ ତିରିଶ ସାତ ଶହେ ଠିକ୍ ଅଛି। ଦେଖ ଏଇଥିରେ ଏଙ୍ଗେଲ ଏ ର ପରିମାଣ କେତେ, ତିରିଶ ଡିଗ୍ରୀ, ଅର୍ଥାତ୍ ଇଏ ନବେ ଡିଗ୍ରୀରୁ କମ୍, ଏଙ୍ଗେଲ ବି ର ପରିମାଣ ବି ନବେ ଡିଗ୍ରୀରୁ କମ୍, ଏଙ୍ଗେଲ ସି ର ପରିମାଣ ମଧ୍ୟ ନବେ ଡିଗ୍ରୀରୁ କମ୍, ତ ଆକୁ ଆମେ କ'ଣ କହିବା ନା ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। କ'ଣ କହିବା, ସୂକ୍ଷ୍ମ କୋଣୀ ତ୍ରିଭୁଜ ବାକୁ ଇଂରାଜୀରେ କ'ଣ କହିବା, ଏକ୍ୟୁଟ୍ ଏଙ୍ଗେଲ ବୋଲି ଆକୁ ଆମେ କହିବା। ତାପରେ କ'ଣ କହିବା ଆମେ, ନେକ୍ସଟ ଦେଖିବା ସ୍ଥୂଳ କୋଣୀ ତ୍ରିଭୁଜ କ'ଣ ବା ଅପ୍ଟ୍ୟୁସ୍ ଏଙ୍ଗେଲ କ'ଣ, ନା ଯଦି ଗୋଟେ ତ୍ରିଭୁଜର କେବଳ ଗୋଟିଏ ମାତ୍ର କୋଣ ସ୍ଥୂଳ କୋଣ ରହିଲା, ସ୍ଥୂଳ କୋଣ ଅର୍ଥାତ୍ ଯେଉଁ କୋଣର ପରିମାଣ ନବେ ଡିଗ୍ରୀରୁ ଅଧିକ, ନବେ ଡିଗ୍ରୀରୁ ଅଧିକ ଏବଂ ଶହେ ଅଶୀ ଡିଗ୍ରୀରୁ କମ୍ ଥାଏ ତାକୁ କୁହାଯାଏ କ'ଣ, ସ୍ଥୂଳ କୋଣ। ଯେଉଁ ତ୍ରିଭୁଜର କେବଳ ଗୋଟିଏ ମାତ୍ର ସ୍ଥୂଳ କୋଣ ବା ଯେଉଁ କୋଣର ପରିମାଣ ନବେ ଡିଗ୍ରୀରୁ ଅଧିକ ଶହେ ଅଶୀ ଡିଗ୍ରୀରୁ କମ୍ ଥାଏ ତାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ତ ଏଇଠି ଗୋଟେ ମନରେ ପ୍ରଶ୍ନ ଆସେ, ଗୋଟିଏ ତ୍ରିଭୁଜରେ ଏକାଧିକ ସ୍ଥୂଳକୋଣ ରହିପାରିବ କି, ତ ମନରେ ନିଶ୍ଚିତ ପ୍ରଶ୍ନ ଆସିବ ଯେ କୁହାଲା ଯେ ଯଦି ଗୋଟେ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳକୋଣ ରହିଲା ସେ ତ୍ରିଭୁଜରେ ଏକାଧିକ ସ୍ଥୂଳକୋଣ ରହିବା ସମ୍ଭବପର କି, ତ ଉତ୍ତର ହେବ ନାହିଁ। କାହିଁକି ଦେଖ ମନେକର ଏଙ୍ଗେଲ ବି ର ପରିମାଣ ହେଉଛି ଶହେ କୋଡ଼ିଏ ଡିଗ୍ରୀ, ତ ଇଏ ଶହେ ନବେ ଡିଗ୍ରୀରୁ ଅଧିକା ଶହେ ଅଶୀରୁ କମ୍, ଇଏ ତ୍ରିଭୁଜ ଏ ବି ସି ହେଉଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଯଦି ମୁଁ କହିବି ଏଙ୍ଗେଲ ବି ବି ଶହେ କୋଡ଼ିଏ, ଏଙ୍ଗେଲ ସି ବି ଯଦି ମନେକର ମୁଁ କହିଦେବି ଶହେ କୋଡ଼ିଏ, ତାହେଲେ ଶହେ କୋଡ଼ିଏ ଶହେ କୋଡ଼ିଏ ଦୁଇଶହ ଚାଳିଶ ହେଉଛି ବା ଇଏ କେବେ ବି ପସିବଲ୍ ନୁହଁ। ତ ମନେ ରଖ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେବଳ ଗୋଟିଏ ମାତ୍ର ସ୍ଥୂଳକୋଣ ହିଁ ରହିବ। ତାପରେ ଦେଖିବା ସମକୋଣୀ, ହଁ ବୋଲେ ସ୍ଥୂଳକୋଣୀ ତ୍ରିଭୁଜକୁ ଇଂରାଜୀରେ କୁହାଯାଏ ଅପ୍ଟ୍ୟୁସ୍ ଏଙ୍ଗେଲ, ଅପ୍ଟ୍ୟୁସ୍ ଏଙ୍ଗେଲ ଟ୍ରାଇଙ୍ଗେଲ, ଓକେ। ତାପରେ ଦେଖିବା ସମକୋଣୀ,
ସମକୋଣୀ ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଦେଖ ଏଇଠି ଏଙ୍ଗେଲ ବି ହେଉଛି 90 ଡିଗ୍ରୀ, ତାହେଲେ ଆମେ କ'ଣ କହିବା ସମକୋଣୀ ତ୍ରିଭୁଜ ବା ଇଂରାଜୀରେ ଆକୁ କୁହାଯାଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ। ଓକେ, ସୂକ୍ଷ୍ମକୋଣୀ ହେଉଛି ଏକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ, ସ୍ଥୂଳକୋଣୀ ହେଉଛି ଅପ୍ଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ ଏବଂ ସମକୋଣୀ ହେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ। ତ ଆଇ ହୋପ୍ ସମସ୍ତଙ୍କର କ୍ଲିଅର୍ ହେଇଥିବ। ଆଉ ମନେ ରଖିଥାଉ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ କ'ଣ କହିଲି ନା, ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ ମାତ୍ର ସ୍ଥୂଳକୋଣ ରହିବ, ସେମିତି ସେହିଭଳି ଭାବରେ ଗୋଟିଏ ସମକୋଣୀ ତ୍ରିଭୁଜରେ ମଧ୍ୟ ଗୋଟିଏ ମାତ୍ର ହିଁ ସମକୋଣ ରହିବା ସମ୍ଭବପର। ଆଇ ହୋପ୍ ସମସ୍ତଙ୍କର କ୍ଲିଅର୍ ହେଇଥିବ। ଜଷ୍ଟ ଆଉ ଗୋଟେ କ୍ୱିକ୍ ରିଭିଜନ୍ କରିଦେଉଛି। ସୂକ୍ଷ୍ମକୋଣୀ ତ୍ରିଭୁଜ ଅର୍ଥାତ୍ ଯେଉଁ ତ୍ରିଭୁଜର ତିନି କୋଣର ପରିମାଣ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍, ତାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ ବା ଆକ୍ୟୁଟ୍ ଆଙ୍ଗେଲ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ 180ରୁ କମ୍, ତାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହା କହିବା ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବୋଲି କହିବା। ଆଇ ହୋପ୍ କ୍ୱିକ୍ ରିଭିଜନ୍ ହେଇଗଲା। ଯେତେ ପର୍ଯ୍ୟନ୍ତ ଏ ଭିଡ଼ିଓ ବୁଝିପାରୁନ ସେତେ ପର୍ଯ୍ୟନ୍ତ ରିପିଟ୍ କରିପାରିବ, ଥରେ ଦେଖ, ଦୁଇଥର ଦେଖ, ହଜାର ଥର ଦେଖ, 3000 ଥର ମଧ୍ୟ ଦେଖ, କିନ୍ତୁ ବୁଝିବା ଆବଶ୍ୟକ ରହିଲା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ପଏଣ୍ଟ, ଏ ପଏଣ୍ଟ ମୁଁ ଅଲରେଡ଼ି କହିଦେଇଛି, ତଥାପି ଏ ପଏଣ୍ଟଟା ଦେଖ, ଏଇଟା ଜାଣିଥିବ ତଥାପି ଦେଖ। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ଥାଏ। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏଇ ଜିନିଷ ମନେ ରଖିଥାଉ, ଭେରି ଭେରି ଇମ୍ପୋର୍ଟାଣ୍ଟ ଫର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ଏବଂ ଇଏ ହେଉଛି ସବୁଠୁ ବେସିକ। ଆଉ ଯେମିତି ମୁଁ ସେକେଣ୍ଡ ପଏଣ୍ଟ ଅଲରେଡ଼ି ତୁମକୁ କହିଦେଲି ଯେ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ରହିବ ଏବଂ ଗୋଟିଏ ସ୍ଥୂଳକୋଣ ହିଁ ରହିପାରିବ। ସୋ ଆଇ ହୋପ୍ ସମସ୍ତଙ୍କର କ୍ଲିଅର୍ ହେଇଥିବ। ସୋ ନେକ୍ସଟ ଦେଖିବା, ସୋ ବର୍ତ୍ତମାନ ଦେଖିବା ଆମେ ବହୁତ ଇମ୍ପୋର୍ଟାଣ୍ଟ ତ୍ରିଭୁଜର ଉଚ୍ଚତା କ'ଣ, ମଧ୍ୟମା କ'ଣ, ଆଉ କୋଣମାନଙ୍କର ସମଦ୍ୱିଖଣ୍ଡକ ବା ଆଙ୍ଗେଲ୍ ବାଇସେକ୍ଟର ଅଫ୍ ଟ୍ରାଙ୍ଗେଲ୍ କ'ଣ। ଦେଖ ଉଚ୍ଚତା କହିଲେ କ'ଣ ବୁଝୁଛ, ତୁମର ଉଚ୍ଚତା ଯଦି ମୁଁ କହିବି ତୁମର ହାଇଟ୍ ବୁଝୁଛ, ବୁଝିଲ। ଦେଖ ସେମିତି ତ୍ରିଭୁଜର ମଧ୍ୟ ଉଚ୍ଚତା ରହିଛି। ତ୍ରିଭୁଜର ଉଚ୍ଚତା କେମିତି ରହିଛି ଦେଖ, ତ୍ରିଭୁଜର ଯଦି ଆମେ ଶୀର୍ଷ ବିନ୍ଦୁରୁ, ତ୍ରିଭୁଜର ଯେକୌଣସି ଏକ ଶୀର୍ଷ ବିନ୍ଦୁରୁ ଯଦି ଆମେ ତାର ସମ୍ମୁଖୀନ ବାହୁ ପ୍ରତି ଲମ୍ବ, ଲମ୍ବ ଅର୍ଥାତ 90 ଡିଗ୍ରୀ ଅଙ୍କନ କରିବା, ତାକୁ ଆମେ କହିବା ତ୍ରିଭୁଜର ଉଚ୍ଚତା, ବୁଝିଲ। ଆଇ ହୋପ୍ ସମସ୍ତଙ୍କର ବର୍ତ୍ତମାନ କ୍ଲିଅର୍ ହେଇଥିବ। ଦେଖ ତ୍ରିଭୁଜର ଉଚ୍ଚତା କହିଲେ କିଛି ବି ନାହିଁ, ତ୍ରିଭୁଜର ଉଚ୍ଚତାର ଅର୍ଥ ହେଉଛି ଯେ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ବା ସମ୍ମୁଖୀନ ବାହୁ ପ୍ରତି ଯଦି ଆମେ 90 ଡିଗ୍ରୀ ଅଙ୍କନ କରିବା, ତାକୁ ଆମେ କହିବା ତ୍ରିଭୁଜର ଉଚ୍ଚତା। ୟାକୁ ଏଇ ଟର୍ମକୁ ଜାଣିଥାଉ, କ୍ଲାସ୍ ଏଇଟ୍ ଇଜ୍ ଜଷ୍ଟ ଲାଇକ୍ ଟ୍ରେଲର୍ ଅଫ୍ ଦ ଫିଲ୍ମ। ଓକେ, କାହିଁକିନା ଏଇଠି ତୁମେ ସବୁ ବେସ୍ ତୁମେ ପାଇଯିବ, ତାପରେ ଯେତେବେଳେ ହାୟର କ୍ଲାସେସ୍ ଯିବ ଏଇସବୁ ଜିନିଷକୁ ହିଁ ତୁମେ ଯଦି ପରଫେକ୍ଟ ହେଇଛ ଦେନ୍ ୟୁ କ୍ୟାନ୍ କ୍ୟାରି ଆଉଟ୍ ୟୋର୍ କ୍ଲାସ୍ 9th and 10th। ଇଏ ଜଷ୍ଟ ଏ ଟ୍ରେଲର, କ୍ଲାସ୍ 8 ଜଷ୍ଟ ଏ ଟ୍ରେଲର। ଓକେ, କିନ୍ତୁ ଯଦି ହାଇଟ୍ ଜାଣିନ ତାହେଲେ ଯେତେବେଳେ ଉଚ୍ଚ ତ୍ରିଭୁଜର କ୍ଷେତ୍ରଫଳ ଆସିବ ହାଫ୍ ଇନ୍ ଟୁ ବେସ୍ ଇନ୍ ଟୁ ହାଇଟ୍, ତ ହାଇଟ୍ ଯଦି ଜାଣିନ କରିପାରିବନି। ତ ହାଇଟ୍ ମନେ ରଖ, ହାଇଟ୍ ହେଉଛି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ, ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିବା, ତାକୁ ଆମେ କ'ଣ କହୁଛେ ନା ତ୍ରିଭୁଜର ଉଚ୍ଚତା କହୁଛେ। ଏବଂ ଯଦି କ୍ୱେଶ୍ଚିନ୍ ପଚାରେ ଯେ ତ୍ରିଭୁଜ ମଧ୍ୟରେ କେତୋଟି ଉଚ୍ଚତା ବା ଲମ୍ବ ଉଚ୍ଚତା ଅଙ୍କନ କରାଯାଇପାରିବ, ଉତ୍ତର ହେବ 3। ତ୍ରିଭୁଜରେ 3 ଗୋଟି ଉଚ୍ଚତା ଅଙ୍କନ କରାଯାଇପାରିବ। ଦେଖ ଇଏ ଯେତେବେଳେ ସୂକ୍ଷ୍ମକୋଣୀ ତ୍ରିଭୁଜ ଥିଲା, ଦେଖ ମୁଁ କେମିତି କହିଦେଉଛି, ଏଠି ଦେଖ ସୂକ୍ଷ୍ମକୋଣୀ ତ୍ରିଭୁଜ, ତ୍ରିଭୁଜ ଏ ବି ସି ସୂକ୍ଷ୍ମକୋଣୀ, ଏ ବିନ୍ଦୁରୁ ମୁଁ ତାର ବିପରୀତ ବାହୁ ପ୍ରତି ଯଦି ଲମ୍ବ ଅଙ୍କନ କରିବି, ମନେକର ଏମିତି ଲମ୍ବ ଅଙ୍କନ କଲି, ଇଏ ହେଉଛି 90 ଡିଗ୍ରୀ। ଲମ୍ବ କେମିତି ଅଙ୍କନ କରାଯାଏ ସେସବୁ ତୁମେ ଯଦି ପ୍ରିଭିୟସ୍ଲି ପଢ଼ିନ ତାହେଲେ ଆଗକୁ ପଢ଼ିବ। ଓକେ, ଲମ୍ବ ଅଙ୍କନ କରିତେ ଜାଣିଥିବ ଅଲରେଡ଼ି କେମିତି ଏମିତି ଚାପ କଟାଯାଏ। ଓକେ, ଜାଣିଥିବ, ଯଦି ଜାଣିନ କିଛି ବର୍ତ୍ତମାନ ଦରକାର ନାହିଁ। ଦେଖ ଲମ୍ବ ଅଙ୍କନ କଲି, ମନେକର ଏ ଡି, ଏ ଡି ଲମ୍ବ ଅଙ୍କନ କଲି, ତ ମୁଁ ଲେଖିବି କ'ଣ ନା ଏ ଡି ଇଜ୍ ପରପେଣ୍ଡିକୁଲାର ଅପନ୍ ବି ସି, ଏ ଡି ଲମ୍ବ ବି ସି, ଅର୍ଥାତ୍ ଏ ଡି ଲମ୍ବ ଅଙ୍କନ ହେଇଛି କାହାକୁ କାହା ଉପରେ ନା ବି ସି ବାହୁ ଉପରେ। ସେମିତି ଦେଖିବା ବିଇ କ'ଣ ହେଇଛି, ବିଇ ପରପେଣ୍ଡିକୁଲାର ଅପନ୍ ଏ ସି, ସେମିତି ସି ଏଫ୍ ପରପେଣ୍ଡିକୁଲାର ଅପନ୍ ଏ ବି, ତ ଏମିତି 3 ଉଚ୍ଚତା ଅଙ୍କନ କରାଯାଇପାରିବ, ଗୋଟେ ତ୍ରିଭୁଜରେ 3 ଉଚ୍ଚତା ଅଙ୍କନ କରାଯାଇପାରିବ। ଓକେ, ତ ଆଇ ହୋପ୍ ସମସ୍ତ କ୍ଲିଅର୍ ହେଇସାରିଥିବ।
नेक्स्ट देखिबा त्रिभुज मध्यमा कहले कौन बुझ मध्यमा को इंग्राजी कहुए मीडियन कहुए थे। देख त्रिभुज उच्चतर आम कौन कहले ना शीर्ष बिंदु रु तार सम्मुखीन बाहू प्रति लंब अंकन करवा कि एटे टिके डिफरेन्स अच्छी कौन डिफरेन्स अच्छी देख त्रिभुज जेकोसी शीर्ष बिंदु सी ए हो कि बी हो कि सी हो तार सम्मुखीन बाहूर मध्यबिंदु को संजोग करुवा रेखाखंड को त्रिभुज मध्यमा कहुए थे। देख मनेकर गोटे बाहू नेली गोटे शीर्ष बिंदु नेली ए शीर्ष बिंदु मुझे ए शीर्ष बिंदुर सम्मुखीन बाहू किए ए एंगेल ए सामने को बाहू अच्छी बी सी बाहू अच्छी बी सी बाहूर गोटे मध्यबिंदु नेली डी जितने मुझे एवं डी को जोग करी एवं डी को आम कौन कह त्रिभुज मध्यमा बोली कह बुझेगा ये दिन डिफरेन्स कौन डिफरेन्स होची ए देख ये त्रिभुज रो शीर्ष बिंदु रु तार सम्मुखीन बाहू प्रति लंब अंकन होता किंतु ये कौन हम मध्यमा क्षेत्र में त्रिभुज शीर्ष बिंदु रु तार विपरीत बाहूर मध्य बिंदु को जोग करुवा रेखाखंड को त्रिभुज मध्यमा कहे ताले आम कहीपर ए जदि मध्यमा हुए ताले बीडी जहाँ हम सी डी से हम जदि बीई मध्यमा हुए ए जहाँ हम सीई सेम हम जदि सी एफ मध्यम हुए तेल्ले ए एफ जहाँ हम बी एफ ताब सिंपली कह गले एठी 90 डिग्री ड्र हला एठी त्रिभुजर मध्यबिंदु को जोग कला आई होप समस्त बर्तमान क्लीयर आसपुर देखा आउ गोटे इम्पोर्टाट जे त्रिभुजर कोण मानकर समद्विखंडक एंगेल बाइसेक्टर ऑफ ए ट्रायंगल देख कौन कहला त्रिभुज ए बी सी रहा कौन रहा त्रिभुज ए बी सी कोण समद्विखंडक अर्थ कौन देख जदि ये भाव में कोण रहा बी कोण एवं सी कोण कोण समद्विखंडक अर्थात कौन देख प्रीवियस क्लास रे में पढ़ी ना नहीं कोण समद्विखंडक जो गोटे कोण रोला मनेकर ए बी एवं सी एंगल ए रोला मुझे जदि गोटे मझे रश्मि ड्र करी मनेकर बीपी रश्मि तेल्ले जदि बीपी रश्मि ड्र करी देखुली एंगल ए बीपी दैर्घ्य सामान होता मोर पी बी सी सहित आपको ही कहजे कोण समद्विखंडक सेमती त्रिभुज ए बी सी रे एंगल ए रो कोण समद्विखंडक जदि ड्र कली ए एक्स रश्मि एवं सेमती सी एंगल सी रोची सी जेड रश्मि बी वाई रश्मि मैंने कौन कहुए एंगल बाइसेक्टर बा त्रिभुज मानकर कोण समद्विखंडक मनेकर देख एंगल ए रो परिमाण 50 डिग्री तले एक कोण रो परिमाण हम कहते तार अधा 25 डिग्री ये भी हम 25 डिग्री तो धीरे धीरे आम कन्सेप्ट को क्लीयर करेक्ट देखा सो बर्तमान देखा मोर बहुत सहज किंतु बहुत इम्पोर्टाट कनसेप्ट आसीगला ये कनसेप्ट क्वेश्चन आसे बहुत ट्रिकी क्वेश्चन आसे तो आपको भल भाव देख देख कौन कहला एक त्रिभुजर जेकोसी गोटे त्रिभुज अच्छी जेकोसी दुईटी बाहूर दैर्घ्यर समि यार तृतीय बाहूर दैर्घ्यटार बृहत्तर देख ये चित्रटी लक्ष्य कर चित्र कौन अच्छी ए बी सी एंगल ए रुखीन कोण को सम्मुखीन बाहू को आम स्मल ए बोली लिखिपर एंगल बी रुखीन बाहू को आम स्मल बी लिखिपर एंगल सी रुखीन बाहू को आम एंगल सी बोली लिखिपर तो से तुमको ये भाव लिखिदे देख सी कौन कहला ना जेकोसी दुईट बाहू को मिसा ए को बी को मिसाओ सी सब तृतीय बाहू सी ठारू कौन हम बड़ हम सेमती आम बी आउ सी को जोड़ी के देख सी कौन हम सब तृतीय बाहू ठार बृहतर हम एवं सेमती ए आउ सी को जोड़ी देख सी सब तृतीय बाहू ठार बड़ हम तो सिंपली कह गले त्रिभुजर तीन गोटी बाहू मध्य दुईटी बाहूर दैर्घ्यर समि सब तृतीय बाहू ठार बड़ हम आपको तुम अक्षर अक्षर लेखिकी मन रखी दियो मोस्ट मोस्ट इम्पोर्टाट या पर बहुत सारा ट्रिकी क्वेश्चन पड़ी पारे तो मत कह गोटे छोटे एग्जांपल मु दौची मनेकर तीन चार पाँच तीन सेंटीमीटर चार सेंटीमीटर आउ पांच सेंटीमीटर ओके जो तीनो टी अच्छी एवं ये फास्ट नंबर मुझे बुझे दौची सेकेंड नंबर कहला मनेकर छ सेंटीमीटर आठ सेंटीमीटर एवं सात सेंटीमीटर तीनोटी गोटे त्रिभुज देला जार तीन टी बाहर दैर्घ्य देला तीन चार पाँच आउ गोटे देला छ आठ सात यही त्रिभुज भितर
କେଉଁ ତ୍ରିଭୁଜ ଅଙ୍କନ କରିବା ସମ୍ଭବପର ବା କେଉଁ ତ୍ରିଭୁଜଟା ଆମେ କରିପାରିବା ଦେଖ କେମିତି ଦେଖିବା ଫାର୍ଷ୍ଟ ପଏଣ୍ଟ ଦେଖିବା ଏଇ ଦୁଇଟାକୁ ମିଶାଇବା ତିନି ପ୍ଲସ୍ ଚାରି ସାତ ଇଏ ପାଞ୍ଚଠୁ ଅଧିକା ହଁ ଠିକ୍ ଅଛି ହେଇପାରିବ ଚାରି ପ୍ଲସ୍ ପାଞ୍ଚ ନଅ ନଅ କ'ଣ ତିନିଠୁ ଅଧିକା ହେଇପାରିବ ପାଞ୍ଚ ପ୍ଲସ୍ ତିନି ଆଠ ଚାରିଠୁ ଅଧିକା ହେଇପାରିବ ଅର୍ଥାତ୍ ଯେକୌଣସି ଦୁଇଟି ବାହୁକୁ ଯୋଗ କଲି ଦେଖିଲି ସେ ତୃତୀୟ ବାହୁଠାରୁ ବୃହତ୍ତର ତ ସେମିତି ତାପରେ କ'ଣ କଲି ଏଇ ଦୁଇଟାକୁ ଯୋଗ କଲି ଦେଖିଲି ଇଏ ବଡ଼ ଏଇ କଣ୍ଡିସନ୍ ପୁଟ୍ କଲି ଯଦି ତିନିଟି ତିନି ଗୋଟି କଣ୍ଡିସନ୍ ସାଟିସ୍ଫାଏ କରିବ ତାହେଲେ ହିଁ ଏଇ ତ୍ରିଭୁଜ ସମ୍ଭବ ପରେ ବିରୋଧ ବର୍ତ୍ତମାନ ଏଇଠି ଦେଖିବା ଛଅ ପ୍ଲସ୍ ଆଠ ଦେଖ ଛଅ ପ୍ଲସ୍ ଆଠ କେତେ ଚଉଦ ମାନେ ଇଏ ସାତଠାରୁ ବଡ଼ ଠିକ୍ ଅଛି ଆଠ ପ୍ଲସ୍ ସାତ ପନ୍ଦର ଇଏ ଛଅଠାରୁ ବଡ଼ ଠିକ୍ ଅଛି ଛଅ ପ୍ଲସ୍ ସାତ ତେର ଇଏ ଆଠଠାରୁ ବଡ଼ ଠିକ୍ ଅଛି ମାନେ ଏଇ ତ୍ରିଭୁଜ ମଧ୍ୟ ସମ୍ଭବପର ଏଇ ତ୍ରିଭୁଜ ମଧ୍ୟ ସମ୍ଭବପର ବର୍ତ୍ତମାନ ଜାଣିପାରିଲ ଯେ ତ୍ରିଭୁଜ ଅଙ୍କନ କରିବା କେତେଟା ସମ୍ଭବପର କେତେଟା ସମ୍ଭବପର ନୁହେଁ ଯେତେ ଏଇ ତିନୋଟି କଣ୍ଡିସନ୍ ସାଟିସ୍ଫାଏ ହେଉନଥିବ ଦେନ୍ ଦିସ୍ ଟ୍ରାଇଙ୍ଗଲ୍ କ୍ୟାନ୍ ନଟ୍ ବି ପସିବଲ୍ ତାପରେ ଇଏ ବହୁତ ଇମ୍ପୋର୍ଟାଣ୍ଟ ଇଏ ଆପଣ ଟ୍ରିକି କ୍ୱେଶ୍ଚିନ୍ ସବୁ ଆସୁଛି ତାପରେ ଦେଖିବା ଦେଖ ଏଇଠି ଗୋଟେ ଜିନିଷ ଲେଖିଲି ଯେ ଏ ପ୍ଲସ୍ ବି ଅର୍ଥାତ୍ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ସମଷ୍ଟି ତା'ର ତୃତୀୟ ବାହୁଠାରୁ ବୃହତ୍ତର ଏଇ ପଏଣ୍ଟଟା ମୁଁ ଲେଖିଲି ତାହେଲେ ମୁଁ କରିପାରିବି କ'ଣ ଏ ପ୍ଲସ୍ ବି ଇଜ୍ ଗ୍ରେଟର୍ ଦେନ୍ ସି ଲେଖିଛି ତାହେଲେ ବିକୁ ଯଦି ରଖିବି କ'ଣ ହେଇଯିବ ଏ ଏପଟେ ପଳାଇ ଆସିବ ପାର୍ଶ୍ୱ ପରିବର୍ତ୍ତନ କଲେ କହିଥିଲି ବାରମ୍ବାର ପ୍ଲସ୍ ଥିଲେ ମାଇନସ୍ ହେଇଯିବ ମାଇନସ୍ ଥିଲେ ପ୍ଲସ୍ ହେଇଯିବ ହରଣ ଥିଲେ ଗୁଣ ନେଇଯିବ ଏବଂ ଗୁଣ ନଥିଲେ ହରଣ ହେଇଯିବ ଯେହେତୁ ପ୍ଲସ୍ ଏ ଅଛି ଏପଟେ ଆସିଲେ କ'ଣ ହେଇଯିବ ମାଇନସ୍ ଏ ହେଇଯିବ ତ ସି ମାଇନସ୍ ଏ ଏଇଠି ହେଇଗଲା ବି ଇଜ୍ ଗ୍ରେଟର୍ ଦେନ୍ ସି ମାଇନସ୍ ଏ ତାପରେ ନେକ୍ସଟ ଦେଖିବା ଏଠି ଗୋଟେ ଟର୍ମ ଲେଖିଥିଲି ଯେ ବି ପ୍ଲସ୍ ସି ବି ପ୍ଲସ୍ ସି ଇଜ୍ ଗ୍ରେଟର୍ ଦେନ୍ ଏ ତାହେଲେ ବି କ'ଣ ହେବ ଏ ଅଛି ପ୍ଲସ୍ ସି ଏପଟେ ଆସିଲେ ମାଇନସ୍ ସି ମାନେ ଏଠି ଗୋଟେ ଦୁଇଟା ଜିନିଷ ଲକ୍ଷ୍ୟ କର ବି ସି ମାଇନସ୍ ଏ ଠୁ ବି ବଡ଼ ବି ଏ ମାଇନସ୍ ସି ଠୁ ବି ବଡ଼ ଆମେ ସେଥିପାଇଁ କ'ଣ ତାକୁ କହୁଛେ ବି ହେବ ଏ ମାଇନସ୍ ସିର ମୋଡ୍ ମୋଡ୍ ମାନେ ଜାଣିଛ ପିଲାମାନେ ମୋଡ୍ ଭିତରେ ଯାହା ବି ରହିବ ସିଏ ସବୁବେଳେ ପଜିଟିଭ୍ ରହିବ ମୋଡ୍ ଅଫ୍ ମାଇନସ୍ ଫାଇଭ୍ ହେଉଛି ପ୍ଲସ୍ ଫାଇଭ୍ ଆଉ ମୋଡ୍ ଅଫ୍ ପ୍ଲସ୍ ଫାଇଭ୍ ବି ହେଉଛି ପ୍ଲସ୍ ଫାଇଭ୍ ଓକେ ଆଇ ହୋପ୍ ସମସ୍ତଙ୍କୁ କ୍ଲିୟର୍ ହେଇସାରିଥିବ ଦେଖ ତାହେଲେ ଏଇ ଯେଉଁ ତିନୋଟି ପଏଣ୍ଟ ଏଇ ଗୋଟିଏ ପଏଣ୍ଟକୁ ଯଦି ମୁଁ ଗୋଟିଏ ଲାଇନ୍ରେ ଲେଖିବାକୁ ଚାହିଁବି ତାହେଲେ କହିପାରିବି ଯେ ତ୍ରିଭୁଜର ଯେକୌଣସି ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଠାରୁ ବଡ଼ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଠାରୁ ଛୋଟ ଗୋଟିଏ ସିମ୍ପଲ୍ ଲାଇନ୍ରେ ମନେ ରଖିବାକୁ ଚେଷ୍ଟା କର ତ୍ରିଭୁଜର ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଦୈର୍ଘ୍ୟର ଅନ୍ତର ଠାରୁ ବଡ଼ କିନ୍ତୁ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଠାରୁ ଛୋଟ ୟା ଉପରେ ବହୁତ ସାରା ଟ୍ରିକି କ୍ୱେଶ୍ଚିନ୍ ଇଜି ବଟ୍ ଟ୍ରିକି କ୍ୱେଶ୍ଚିନ୍ ପଡ଼ୁଛି ଇଟ୍ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଆକୁ ଇଗ୍ନୋର କରିଦିଅନ୍ତି ବଟ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ତ ଆଇ ହୋପ୍ ସମସ୍ତେ ଲେଖିଥିବ ଭିଡ଼ିଓଟି ଯଦି ପ୍ରୋବ୍ଲେମ୍ ହେଉଛି ରିପିଟ୍ ଇଟ୍ ଅଣ୍ଟିଲ୍ ୟୁ ଗେଟ୍ ଇଟ୍ ଓକେ ସୋ ନେକ୍ସଟ ଦେଖିବା ଆଉ କିଛିଟା ଇମ୍ପୋର୍ଟାଣ୍ଟ କନ୍ସେପ୍ଟ କ'ଣ କହିଲା କନ୍ସେପ୍ଟ ଦେଖ ଅଲରେଡ଼ି ଫାଷ୍ଟ ଦୁଇଟା ପଏଣ୍ଟ ମୁଁ ତୁମକୁ ତ୍ରିଭୁଜ ସମୟରେ କହିଦେଇଛି ତଥାପି ଆଉ ଥରେ ଟିକେ ରିଭିଜନ୍ କରିଦେଉଛି ଯେତେବେଳେ ଗୋଟେ ସମ ଦୁଇ ବାହୁ ତ୍ରିଭୁଜ ରୁହେ ସମ ଦୁଇ ବାହୁ ତ୍ରିଭୁଜର ଅର୍ଥ ହେଉଛି ଗୋଟିଏ ତ୍ରିଭୁଜରେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯଦି ପରସ୍ପର ସହିତ ସମାନ ହେଲେ ତାକୁ ଆମେ କହୁଛେ ସମବାହୁ ତ୍ରିଭୁଜ ଅର୍ଥାତ୍ ତ୍ରିଭୁଜ ଏ ବି ସିରେ ଏ ବି ଇଜ୍ ଇକ୍ୱାଲ୍ ଟୁ ଏସି ଅଛି ତ ମନେ ରଖ ତ୍ରିଭୁଜର ଯେତେବେଳେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ ତା'ର ସମ୍ମୁଖୀନ କୋଣ ମଧ୍ୟ ପରସ୍ପର ସହିତ ସମାନ ହେବେ ତାହେଲେ ଏବିର ସମ୍ମୁଖୀନ କୋଣ କିଏ ଏଙ୍ଗେଲ୍ ସି ଆଉ ଏସିର ସମ୍ମୁଖୀନ କୋଣ କିଏ ଏଙ୍ଗେଲ୍ ବି ଯଦି ଏ ବି ଇକ୍ୱାଲ୍ ଟୁ ଏସି ହୁଏ ତାହେଲେ ଏଙ୍ଗେଲ୍ ବି ଇଜ୍ ଇକ୍ୱାଲ୍ ଟୁ ଏଙ୍ଗେଲ୍ ସି ହେବ ମନେକର ଦେଖ ଏ ବି 5 ସେଣ୍ଟିମିଟର ଦେଲା ବି ସି ଏସି ମଧ୍ୟ 5 ସେଣ୍ଟିମିଟର ଦେଲା ଇଏ 50 ଡିଗ୍ରୀ ପଚାରିଲେ ଏଙ୍ଗେଲ୍ ସି କେତେ ଦେଖ ଆମେ ଜାଣିଛେ ଏ ବି ଇକ୍ୱାଲ୍ ଟୁ ଏସି ଯେତେବେଳେ ହେବ ଏଙ୍ଗେଲ୍ ବି ଇକ୍ୱାଲ୍ ଟୁ ଏଙ୍ଗେଲ୍ ସି ହେବ ମାନେ ଇଏ 50 ଡିଗ୍ରୀ ମାନେ ଇଏ ମଧ୍ୟ କ'ଣ ହେବ 50 ଡିଗ୍ରୀ ହେବ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତୁମକୁ ମୁଁ ଦେଇଦେଲି ନେକ୍ସଟ କ'ଣ କହିଲା ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ ଏବଂ ପ୍ରତ୍ୟେକର ପରିମାଣ 60 ଡିଗ୍ରୀ ତାହେଲେ 60 ଡିଗ୍ରୀ କାହିଁକି ହେଲା କ'ଣ ହେଲା ତା ବିଷୟରେ ଟିକେ ଜାଣିବା ଦେଖ ମୁଁ କ'ଣ କହିଥିଲି ଯେ ଗୋଟେ ତ୍ରିଭୁଜର
ଯଦି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହେଲା ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ଏଠି ଏ ବି ଇକ୍ୱାଲ୍ ଟୁ ବି ସି ଇକ୍ୱାଲ୍ ଟୁ ଏ ସି ତିନୋଟି ବାହୁର ଦୈର୍ଘ୍ୟ ସମାନ ମାନେ ତିନୋଟି ଯାକର ବିପରୀତ କୋଣ ମଧ୍ୟ ସମାନ ମାନେ ଏଙ୍ଗେଲ ଏ ଇଜ୍ ଇକ୍ୱାଲ୍ ଟୁ ଏଙ୍ଗେଲ ବି ପ୍ଲସ୍ ଏଙ୍ଗେଲ ସି ତିନୋଟି କୋଣର ପରିମାଣ ସମଷ୍ଟି ସମାନ। ମନେକର ତିନୋଟି କୋଣର ପରିମାଣ ଏକ୍ସ ହଉ, ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ 180 ଡିଗ୍ରୀ ମାନେ ଯେହେତୁ ସମତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ମୁଁ ଲେଖିଥିଲି ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 180 ମାନେ 3x ହେଉଛି 180 ଏକ୍ସ କ'ଣ ହେବ 180 ଡିଗ୍ରୀ / 3 ମାନେ 60 ଡିଗ୍ରୀ ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ କେତେ ଆସିଲା 60 ଡିଗ୍ରୀ। ଏଠି ପ୍ରୁଫ୍ କରିକି ମଧ୍ୟ ତୁମକୁ ମୁଁ ଦେଖାଇଦେଲି। ନେକ୍ସଟ ଆସିଲା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କନ୍ସେପ୍ଟ, ୟା ଉପରେ ବହୁତ ବହୁତ ସାରା କ୍ୱେଶ୍ଚିନ୍ସ ଆସିବ, ଅନୁଶୀଳନୀୟ। ଦେଖ ଏକ ତ୍ରିଭୁଜ ଅଛି ଏ ବି ସି, ଏକ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁ ମନେକର, ଦେଖ ମୁଁ କହିଦେଉଛି ଏଇ ତ୍ରିଭୁଜ ଅଛି ମନେକର ଇଏ କୋଣର ପରିମାଣ ହେଉଛି ମନେକର ଏ, ଏ କୋଣର ପରିମାଣ ଏକ୍ସ, ଏ କୋଣର ପରିମାଣ ୱାଇ। ଅର୍ଥାତ୍ ମୁଁ ଲେଖିପାରିବି ଏ ଇଜ୍ ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍ ୱାଇ ମାନେ କେମିତି ମନେ ରଖିବ ଗୋଟିଏ ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରେ ଆକୁ କୁହାଯାଏ ବହିସ୍ଥ କୋଣ। ପିଲାମାନେ ଏଇ କୋଣଟା ହେଉଛି ଅନ୍ତସ୍ଥ, ଏ କୋଣ ହେଉଛି ବହିସ୍ଥ, ତ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମଷ୍ଟି ସହିତ ସମାନ ହେବ। ଓକେ, ଏହାର ପ୍ରୁଫ୍ ମଧ୍ୟ ଅଛି, ଆଗକୁ କହିଲେ ମୁଁ ଧୀରେ ଧୀରେ ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟ କହିଦେବି, ସେ ପ୍ରୁଫ୍ ଦରକାର ନାହିଁ ମାନେ ମୁଁ ତୁମକୁ ଯଦି ସର୍ଟରେ କହିବି ଛାଡ଼ ଏବେ ବର୍ତ୍ତମାନ ବୁଝିପାରିବନି ନା କହିଦେବି। ଓକେ କହିଦେଉଛି, ଦେଖ ମନେକର ଇଏ ଏକ୍ସ କ'ଣ ଇଏ ୱାଇ କ'ଣ, ତାହେଲେ ଏଇ କ'ଣ କ'ଣ ହେବ ଆମେ ଜାଣିଛେ ତିନୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଗୋଟେ ତ୍ରିଭୁଜର, ତ ଇଏ କ'ଣ ହେବ 180 ଡିଗ୍ରୀରୁ ମାଇନସ୍ ଏକ୍ସ ପ୍ଲସ୍ ୱାଇ। ତାପରେ ଆମେ ଜାଣିଛେ ଏଇ କ'ଣ ଏଇ କ'ଣ କ'ଣ ଇଏ ହେଉଛି ସନ୍ନିହିତ ପରିପୂରକ ମାନେ ଇଏ 100 ଏଇ ଦୁଇଟି କୋଣକୁ ମିଶିଲେ 180 ହେବା କଥା, ଇଏ 180 ଡିଗ୍ରୀ ମାଇନସ୍ ଏକ୍ସ ପ୍ଲସ୍ ୱାଇ ମାନେ ଇଏ ବି ଏକ୍ସ ପ୍ଲସ୍ ୱାଇ ମାନେ ଏଙ୍ଗେଲ ଏଇ କୋଣର ପରିମାଣ ଇଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସମାନ ହେବ। ଗୋଟେ ଛୋଟ ଏକ୍ସାମ୍ପଲ୍ ଦେଖିବା, ଯଦି ଇଏ 30 ଡିଗ୍ରୀ ଇଏ 50 ଡିଗ୍ରୀ ତାହେଲେ ଏଇ କୋଣର ପରିମାଣ କେତେ ହେବ 30 + 50 = 80 ଡିଗ୍ରୀ ବୁଝିଲା। ତ ଏମିତି ମଧ୍ୟ ତୁମେ ବାହାର କରିପାରିବ, ଇଏ ଦିସ୍ ଇଜ୍ ଦ ଡାଇରେକ୍ଟ ଫର୍ମୁଲା। ତ ଆମେ ପାର୍ଟ ୱାନ୍କୁ ଏଇଠି ରଖିବା, ପାର୍ଟ ଟୁରେ ଆଉ ବାକି ଯାହା କନ୍ସେପ୍ଟ ରହିଲା ତା ସହିତ ଆମେ ସମସ୍ତ ଅନୁଶୀଳନ କମ୍ପ୍ଲିଟ୍ କରିଦେବା। ବେଶୀ ଲଙ୍ଗ ଭିଡ଼ିଓ ହେଲେ ଦେଖିବାକୁ ଭଲ ଲାଗିବନି। ସୁବାସ ଆଜି ପାଇଁ ଏତିକି, ସୋ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଭିଡ଼ିଓ, ଟେକ୍ କେୟାର୍ ଆଣ୍ଡ ବାଏ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେବେ ବି କିଛି ନୂଆ ଭିଡ଼ିଓ ଆସିବ ନ୍ୟୁ ଚ୍ୟାନେଲରେ ଆଡ଼୍ ହେବ ନୋଟିଫିକେସନ୍ ତୁମକୁ ମିଳିଯିବ। ସୋ ଥ୍ୟାଙ୍କ ୟୁ ସୋ ମଚ୍।